ରମାନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଟିଭି ମାଧ୍ୟମରେ ଆପଣଙ୍କୁ ଏକ ପ୍ରସଙ୍ଗ କହିବାକୁ ଚାହୁଁଛୁ ଯେ ଜୀବନ ଚାଲେନି, ଚଲେଇବାକୁ ପଡ଼େ। ବିଶେଷ କଥା ହେଲା ଯେ କୌଣସି ବା କୌଣସି ସମୟ ହେଉ, ସେଥିରେ ଯାଏ ଆସେ ନାହିଁ। କେମିତି ବଞ୍ଚିବା, କେମିତି ରହିବା, ସବୁଦିନର ପାରମ୍ପରିକ କଥା। ତେଣୁ ଆମକୁ କେଉଁଭଳି ଭାବରେ ଜୀବନକୁ ଚଲେଇବାକୁ ପଡ଼େ, ସେଇ ବିଷୟରେ ଆଲୋଚନା କରିବା। ମୁଖ୍ୟ କଥା ହେଲା, ଆମେ ଚାଲିବା ଜୀବନ ଯେତିକି ସହଜ, ଚଲେଇବା ତାଠାରୁ ଅଧିକ କଷ୍ଟ। ଏକଥା କହିବାର ତାତ୍ପର୍ଯ୍ୟ, ସେ ବ୍ୟବସାୟୀ କରୁଥିବା ବ୍ୟକ୍ତି ହେଉ ବା ସେ କରୁଥିବା ଶିକ୍ଷକତା ବୃତ୍ତି ହେଉ ବା ତା କର୍ମମୟ ଜୀବନ ହେଉ, ସବୁକୁ ଚଲେଇବାକୁ ପଡ଼େ। ଯଦି ଜଣେ ଚାଲୁଥିବା ଜୀବନରେ ସଫଳତା ପାଇବାକୁ ଚେଷ୍ଟା କରେ, ତେବେ ତାର ନିଷ୍ଠା, କର୍ତ୍ତବ୍ୟପରାୟଣ, ବିଭିନ୍ନ କାର୍ଯ୍ୟରେ ସଂଶ୍ଳିଷ୍ଟ ହେଲେ ମଧ୍ୟ ତାକୁ ନିଜକୁ ସଜାଡ଼ିବାକୁ ପଡ଼େ, ନିଜକୁ ଗଢ଼ି ନେବାକୁ ପଡ଼େ ଯେ ମୁଁ କେଉଁ କାମରେ କେତେ ନିୟୋଜିତ ହେଇଛି, କେତେ ସଫଳତା ଚାଖିଛି। ଜଣେ ବ୍ୟବସାୟ କରୁଛି, ବିଫଳ ହେଉଛି, ସେ କହୁଛି ଚାଲିଲାନି। ସେ କଥା ନୁହେଁ। ଜଣେ ଶିକ୍ଷାନୁଷ୍ଠାନ କରୁଛି, ସେ କହିଲା ଚାଲିଲାନି। ସେ କଥା ନୁହେଁ। ଜଣେ ଯଦି ଶିକ୍ଷାନୁଷ୍ଠାନ କରି ତା ଦେହରେ 100 ପିଲା ପୁରେଇ ପାରୁଛି ବା 100 ପିଲା ସଂଗ୍ରହ କରିପାରୁଛି, ତାହେଲେ ତାର ନିଷ୍ଠା, କର୍ତ୍ତବ୍ୟପରାୟଣ, ତାର କରିବାର ଜିଜ୍ଞାସା, ଆଶା ତାକୁ ଆଗକୁ ନେଇପାରୁଛି। ସେମିତି ଯାହା ବି କର, ବ୍ୟବସାୟ କର, ତାକୁ ଠିକ୍ ଭାବରେ ଯଦି ସୁଚାରୁ ରୂପେ ଚଲେଇ ଦରକାର ହୁଏ ବା ଚଲେଇ ହୁଏ, ତାହେଲେ ଆମେ ନିଶ୍ଚୟ ସଫଳ ହେବା। ତେଣୁ ସମସ୍ତଙ୍କ ମନରେ ସେଇ କଥାକୁ ନେବା କଥା ଯେ ଆମେ ଯାହା କରିବା, ନିଷ୍ଠାପର ଭଳିଆ ନିଷ୍ଠାପରତାର ସହିତ କରିବା ଦରକାର। ତେଣୁ ଆଜିର ଯୁବ ସମାଜ ଅନେକ କଥା ଫିକିଲ ମାନସିକତା ନେଇ ଏ କାମ ଟିକେ, ସେ କାମ ଟିକେ, ଏ କାମ ଭଲ ଲାଗିଲାନି, ସେ କାମ ଭଲ ଲାଗିଲାନି, ଏ ଯେଉଁ ଦୃଷ୍ଟତା ନେଇ କାମ କରୁଛନ୍ତି, ତାହା ହୁଏତ ତାଙ୍କ ଜୀବନରେ ସଫଳତା ଦେବାରେ ବହୁତ ବାଧା ବିଘ୍ନ ଆସୁଛି। ତେଣୁ ସମସ୍ତଙ୍କୁ ଚିନ୍ତା କରିବା କଥା, ନିଷ୍ଠା ଆଗରେ ଆମେ ନିଜକୁ ଆଗେଇ ନେବା ଦରକାର, ତାହେଲେ ଗୋଟେ ସଫଳତା ପାଇପାରିବା। ତେଣୁ ସଫଳତା ପାଇବାକୁ ହେଲେ ସବୁବେଳେ କଷ୍ଟ ସ୍ୱୀକାର କରିବାକୁ ପଡ଼େ। କଷ୍ଟରେ ଯେତେବେଳେ ସହଜରେ ହେଇଯାଏ, ସେତେବେଳେ ଆମକୁ ବହୁତ ଆରାମ ଲାଗେ। ଯାହା ବି ଜଣେ କରିଦେଲା, ଯଦି ସଫଳ ହେଇଗଲା, ତାକୁ ଦେଖି ଆମକୁ ଈର୍ଷା ହେବାକୁ ଇଚ୍ଛା ହୁଏ। କାହିଁକି ନା ଆମେ ସେ ଜାଗାରେ ପହଞ୍ଚି ପାରିଲେନି, ସିଏ ପହଞ୍ଚିଗଲା। କଥା ହେଉଛି, ତାର ସଫଳତା ପଛରେ ଯେଉଁ କଷ୍ଟ, ଯେଉଁ ମାନେ ପରିଶ୍ରମ ଯାହା ରହିଛି, ତାହା କେବଳ ତାର ନୁହେଁ, ତା ମାନସିକତାର ପରିଚୟ। ତେଣୁ ମାନସିକତାର ପରିବର୍ତ୍ତନ ଦରକାର। ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସେଇଭଳି ଭାବରେ ଯାହା ବି କରିବା, ଛୁଟି ସମୟ ମିଳୁଛି, ଠୁଙ୍ଗା ବି କରିପାରିବା, ସେଥିରେ କିଛି ଲାଜ କରିବାର ନଥାଏ। କିନ୍ତୁ ଆମେ କରିବାନି, ଦେଖେଇ ହେବା ଯେ ଆମେ ଏମିତି ଥିଲୁ, ସେମିତି ଥିଲୁ, କଷ୍ଟ କରୁନଥିଲୁ, ଏବେ କଷ୍ଟ କରିବାକୁ ପଡ଼ୁଛି। ତେଣୁ ସମୟ ଆଉ ନିଜକୁ ସଫଳତା ପାଇବାକୁ ହେଲେ, ନିଜର ସଫଳତାର ମାପକାଠିରେ ଚାଲିବାକୁ ହେଲେ ଆମକୁ ଅନେକ କିଛି କରିବାକୁ ପଡ଼ିବ, ସାକ୍ରିଫାଇସ୍ କରିବାକୁ ପଡ଼ିବ। ଜୀବନରେ ସଫଳତାର ମାପକାଠି, ନିଜର କର୍ତ୍ତବ୍ୟ ନିଷ୍ଠା, ନିଜକୁ ପ୍ରତିଷ୍ଠିତ କରିବାକୁ ହେଲେ ଯାହା ଯାହା ଦରକାର, ତାକୁ ନେଇ ଆମେ ନିଜକୁ ସମୟ ଦେବାକୁ ପଡ଼ିବ। ଫିକିଲନେସ୍ ଦୂର କରି ସଫଳତାର ମାପକାଠିକୁ ମାପିବାକୁ ପଡ଼ିବ, ସଫଳ ମଣିଷର କାହାଣୀକୁ ବୁଝିବାକୁ ପଡ଼ିବ, ତାହେଲେ ଆମେ ଆଗକୁ ଯାଇପାରିବା। ଧନ୍ୟବାଦ।